ଖସାଇ ଦେଲେ ଚାପ ପଡ଼ିଲା ପୁଣି ଧରିଲେ। ମମିତା ମେହର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଜଘନ୍ୟ କାଣ୍ଡ ସହ ମାଲିଙ୍ଗରେ ଚଳାଇଥିଲା କେଳେଙ୍କାରୀ। ନିରପେକ୍ଷ ତଦନ୍ତ ହେବ ତ? ତଦନ୍ତ ପରିସରକୁ ଆସିବେ ତ ଗୃହରାଷ୍ଟ୍ରମନ୍ତ୍ରୀ? ଇଏ ହେଉଛି ଗୋବିନ୍ଦ ସାହୁ, ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଗଳାର ମାଳି ଗୋବିନ୍ଦ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଭାଷାରେ ଇଏ ସନ୍ସାଇନ୍ ସ୍କୁଲ ଓ କଲେଜର ବିନ୍ଧାଣୀ ଗୋବିନ୍ଦ ସାହୁ। ପ୍ରିନ୍ସିପାଲ ମମିତା ମେହର ନିଖୋଜ ଘଟଣାରେ ଏଫ୍ଆଇଆର୍ ହୋଇଥିଲା ଗୋବିନ୍ଦଙ୍କ ନାଁରେ। ଦଫା 366 ଲାଗିଲା, ହେଲେ ଗତକାଲି ରାତିରେ ଖସିଗଲା ଗୋବିନ୍ଦ। ଖସିଗଲାନି ତ ଖସାଇ ଦେଲା ପୋଲିସ, ହଠାତ୍ ପାୱାର କଟ୍। 52 ବର୍ଷ ଗୋବିନ୍ଦ ଦୌଡ଼ି ପଳାଇବା ସନ୍ଦେହ ସୃଷ୍ଟି କଲା। ପ୍ରଶ୍ନ ଉଠାଇଲା ଅର୍ଗସ, ବିରୋଧୀ ବି କଲେ ହଲ୍ଲା ବୋଲ, ଆଉ ଶେଷରେ ଚାପରେ ପୋଲିସ ଗୋବିନ୍ଦକୁ ଗିରଫ କରିଛି ତା ଭଉଣୀଙ୍କ ଘର ବୁଢ଼ୀପଦରରୁ। ଏଇ ଆଖୁକିଆରୀରୁ ଧରାପଡ଼ିଛି ଗୋବିନ୍ଦ, ଆଉ ଏଇଠାରେ ଲୁଚି ରହିଥିଲା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଯେଉଁ ଆମର ପ୍ରାଇମ୍ ଏକ୍ୟୁଜ୍ ଅଛି କେସ୍ରେ, ସିନ୍ଧିକେଲା କେସ୍ FIR ନମ୍ବର 97/21 ଯେଉଁ ଦୁଇଦିନ ପହିଲେ ଟିଟିଲାଗଡ଼ ପୋଲିସ କଷ୍ଟଡି ସେ ଏସ୍କେପ୍ ହୋଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି ବଙ୍ଗମୁଣ୍ଡା ପୋଲିସ ଷ୍ଟେସନ ଏରିଆରେ। ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜି ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକି ଯେଉଁ କେସ୍କା ଇନ୍ଭେଷ୍ଟିଗେସନ୍ ଫର୍ଦର ରହିବ ସେଇଟା ଆମେ ଜାରି ରଖିବୁ। ଗୋବିନ୍ଦ ସାହୁ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କଲେଜରେ ଝିଅଙ୍କୁ ଦେହଜୀବୀ ଭଳି ବ୍ୟବହାର କରୁଥିଲା ଗୋବିନ୍ଦ, ସେଠି ଯୌନ କେଳେଙ୍କାରୀ ବି ଚାଲିଥିଲା। ଆଶୀର୍ବାଦ ଥିଲା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର। ସ୍କୁଲକୁ ବିଭିନ୍ନ ସମୟରେ ମନ୍ତ୍ରୀମାନେ ବି ଆସିଥିଲେ, ହେଲିକପ୍ଟରରେ ଆସି ଗୋବିନ୍ଦଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ଏବେ ବଡ଼ ପ୍ରଶ୍ନ, ମମିତା ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ କରିବ ତ ପୋଲିସ? କଲେଜରେ ଯୌନ କେଳେଙ୍କାରୀର ତଦନ୍ତ କରିବ ପୋଲିସ? ତଦନ୍ତ ପରିସରକୁ ଆସିବେ ତ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର? ମନ୍ତ୍ରୀ ଶାରୀରିକ ସମ୍ପର୍କ ପାଇଁ କଲେଜ ଯାଉଥିବା ଅଭିଯୋଗ ହେବ ତ ତଦନ୍ତ ପରିସରଭୁକ୍ତ, ନା ଗୋବିନ୍ଦକୁ ଧରି ଅନ୍ୟମାନଙ୍କୁ ଖସାଇଦେବ ପୋଲିସ? ବଲାଙ୍ଗୀରରୁ ତରୁଣ ସାହୁ, ହୁଲେଶ୍ୱର ହଂସ ଓ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।